ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ବଦଳାଇ ରାଜ୍ୟରେ ଶାସକ ଦଳ ବିକାଶ ନାଁରେ ଲୋକଙ୍କୁ ଠକୁଛନ୍ତି। କଂଗ୍ରେସ ସରକାର ସମୟରେ ଭଣ୍ଡାରୀ ପୋଖରୀ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରି ଚାଲିଥିବା ବେଳେ ନବୀନ ସରକାର ସମୟରେ ଭଦ୍ରକ ଜିଲ୍ଲା ତଥା ଭଣ୍ଡାରୀ ପୋଖରୀରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ବ୍ୟବସ୍ଥା, ଶିଳ୍ପ କ୍ଷେତ୍ରରେ ପଛରେ ପଡ଼ିଛି। ବେକାରୀ ସମସ୍ୟା ବୃଦ୍ଧି ପାଇବା ସହ କଂଗ୍ରେସ କ୍ଷମତାକୁ ଆସିଲେ ବିକାଶ ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କୃଷକମାନେ ଅବହେଳିତ ହୋଇଛନ୍ତି। ଶାସକ ଦଳର 25 ବର୍ଷ ଶାସନରେ ଭଣ୍ଡାରୀ ପୋଖରୀ 50 ବର୍ଷ ତଳକୁ ଚାଲିଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ ଶାସକ ଦଳର କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ରାମଚନ୍ଦ୍ରପୁର ପଞ୍ଚାୟତ ପଡ଼ିଆ ପ୍ରାଙ୍ଗଣରେ ଆୟୋଜିତ ଜନସମ୍ପର୍କ ସମାବେଶରେ ବରିଷ୍ଠ କଂଗ୍ରେସ ନେତା ତଥା ଭଣ୍ଡାରୀ ପୋଖରୀ ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ ଆହୁରି କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଗରିବ ବନାଇ କୋଟି କୋଟି ଟଙ୍କା ବାଟମାରଣା କରୁଥିବା ବେଳେ ରାଜ୍ୟର ଉନ୍ନତି ପାଇଁ ପରିବର୍ତ୍ତନର ବେଳ ଆସିଛି। ଶୋଷଣ, ନିର୍ଯାତନା ଓ ବେକାରୀ ଦୂରୀକରଣ ନିମନ୍ତେ ପଦକ୍ଷେପ ନେବାକୁ ଚଳିତ ନିର୍ବାଚନରେ ମହିଳା, କୃଷକ ଓ ଯୁବଗୋଷ୍ଠୀର ଆଶୀର୍ବାଦ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଲୋକମାନଙ୍କ ଭଲ ପାଇବାକୁ ପାଥେୟ କରି ଅବହେଳିତ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ରକ୍ଷା ପାଇଁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। କଂଗ୍ରେସର ପଞ୍ଚାୟତ କୈଳାସ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ବିଧାୟକ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ, ପ୍ରାକ୍ତନ ବିଧାୟକ ପଞ୍ଚନନ ମଣ୍ଡଳ, ପ୍ରାକ୍ତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ଯୁବ ନେତା ଜ୍ୟୋତି ନାୟକ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସାଦ ସିଦ୍ଦିକ, ବ୍ଲକ ଯୁବ ସଭାପତି ସଞ୍ଜୀବ ଜେନା, ଛାତ୍ର ସଭାପତି ସୟଦ ମୈଫୁଜ, ଗଙ୍ଗାଧର ଦାସ, ବୀରେନ୍ଦ୍ର ରାଉଳ, ଭିକା ଅଲ୍ଲୀ, ଭାଗିରଥୀ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜନସମ୍ପର୍କ ସମାବେଶରେ ଏଥର ପରିବର୍ତ୍ତନ ଏଥର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଓ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କୁ ବିଜୟୀ କରିବା ନିମନ୍ତେ ନିବେଦନ କରିଥିଲେ। ଅତିଥିମାନେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ସମାବେଶରେ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ନିରଞ୍ଜନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ପଟ୍ଟନାୟକଙ୍କୁ ରାମଚନ୍ଦ୍ରପୁର ଛକଠାରେ ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ରାମଚନ୍ଦ୍ରପୁର ପଞ୍ଚାୟତ ପଡ଼ିଆ ପ୍ରାଙ୍ଗଣରେ ଆୟୋଜିତ ଜନସମ୍ପର୍କ ସମାବେଶ ସ୍ଥଳକୁ ପାଛୁଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମଳୟ ଜେନା, ମୈରାଜ ଖାନ, ଜଗନ ଜେନା, ସୁକାନ୍ତ ଜେନା, କସାର ଖାନ, ଯୁଧିଷ୍ଠିର ଜେନାଙ୍କ ସହ ପଞ୍ଚାୟତର ଯୁବ ଓ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାମପୁର ପଞ୍ଚାୟତର କର୍ମୀ ବେଶ ସମାବେଶ ବଡ଼ ଉତ୍ସାହଜନକ। ବହୁସଂଖ୍ୟକ ଭାଇ ଭଉଣୀ ଏଠି ଆଜି କଂଗ୍ରେସ ସହିତ ମିଳିତ ହୋଇଛନ୍ତି, ବିଜେପି ବିଜେଡ଼ି ଦଳ ଛାଡ଼ିକି। ଏବଂ ରାମଚନ୍ଦ୍ରପୁର ନିର୍ବାଚନ ରାମଚନ୍ଦ୍ରପୁର ପଞ୍ଚାୟତର ବହୁ ଅସୁବିଧା ଅଛି, କିନ୍ତୁ ସରକାର 25 ବର୍ଷ ଶାସନ କରିକି ମଧ୍ୟ ତାକୁ ଦୃଷ୍ଟି ଦେଇନାହାନ୍ତି, କି କେନ୍ଦ୍ର ସରକାର 10 ବର୍ଷ ଶାସନ କରିକି ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ତେଣୁ ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ରହିଛି, ସେ ମୁଖ୍ୟ ସମସ୍ୟା ସମାଧାନ କରିବା ମୁଁ ଯଦି ନିର୍ବାଚିତ ହୁଏ ତାହା ହେବ ମୋର ପ୍ରଥମ କାର୍ଯ୍ୟ। ସେଇଟା ସେଥିପାଇଁ ଆମେ ଉତ୍ସାହିତ, ସେଇଥିରୁ ପ୍ରମାଣିତ ହେଉଛି ଯେ ଗତ 25 ବର୍ଷ ଧରି ବା ଗତ 10 ବର୍ଷ ଧରି ସରକାର କିପରି ଜନସାଧାରଣଙ୍କର ସ୍ୱାର୍ଥକୁ ଉପେକ୍ଷା କରି କେବଳ ତାଙ୍କୁ ପ୍ରଲୋଭନ ଦେଖାଇ ମିଥ୍ୟା କଥା କହି ଭୋଟ ନେଇ ଏ ରାଜ୍ୟକୁ ଦେଶକୁ ଶାସନ କରୁଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।